ଏ କଥା ଅତି ପୁରୁଣା ଦିନର। ଏକ ଛୋଟ ଗାଁର ରାମୁ ବୋଲି ଗୋଟିଏ ଛୋଟିଆ ପିଲା ବସୁଥିଲା। ଦେଖିବାକୁ ସାଧାରଣ, କିନ୍ତୁ ତାର ଆଖିରେ ସଦା କିଛି ଅଜଣା ରହସ୍ୟର ଛାୟା ଥାଏ। ସବୁ ପିଲାମାନେ ଖେଳୁଥିବା ବେଳେ ରାମୁ ସଦା ଏକା ଜଙ୍ଗଲ ପଥେ ଚାଲି ଯାଉଥିଲା। ଗାଁରେ ବଡ଼ମାନେ କହୁଥିଲେ, ଏ ପିଲାର କିଛି ରହସ୍ୟ ଅଛି, କିନ୍ତୁ କେହି ନିଜେ ଜାଣିପାରୁନଥିଲେ। ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜଙ୍ଗଲରେ ଥିଲା ଏକ ଅଜଣା ଗୁହ। ଗୋଟିଏ ଦିନର ତାର ମିତ୍ର ଗୋପାଳ ଗୁପ୍ତ ଗୁପ୍ତ ରାମୁକୁ ଅନୁସରଣ କଲା। ସେ ଦେଖିଲା ରାମୁ ଜଙ୍ଗଲ ଭିତରେ ଏକ ପୁରୁଣା ଘରେ ପ୍ରବେଶ କଲେ। ଗୃହ ଭିତରେ ଅନ୍ଧାରରେ ଗୋଟିଏ ପଥର ପେଟି, ଯାହାର ଉପରେ ଅଜଣା ଚିହ୍ନ ଲେଖା ହେଇଥିଲା। ରାମୁ ପେଟିଟିକୁ ଖୋଲିଲେ। ଭିତରୁ ଆଲୋକର ତରଙ୍ଗ ବାହାରିଲା। ସେଠାରେ ଥିଲା ଗୋଟିଏ ପୁରୁଣା ପୁସ୍ତକ ଏବଂ ଗୋଟିଏ ଚମକୁଥିବା ପଥର। ପୁସ୍ତକର ରହସ୍ୟ ହେଲା, ଗୋପାଳ ଭୟରେ ଲୁଚିଥିବା, କିନ୍ତୁ ଶୁଣିଲା ରାମୁ ପୁସ୍ତକରେ ପଢ଼ୁଛି। ପୁସ୍ତକଟି ଲେଖିଥିଲା ଯେ ଯାହା ଏହି ପଥକୁ ସାଧାରଣ କରିବ, ସିଏ ସତ୍ୟକୁ ଦେଖିପାରିବ ଓ ମିଥ୍ୟାକୁ ପର୍ଦ୍ଦାଫାଶ କରିପାରିବ। ଏହିଠାରୁ ଗାଁର ରାମୁ ବିଭିନ୍ନ ଭାବରେ ଦେଖାଯାଉଥିବା ଆରମ୍ଭ ହେଲା। ଗାଁରେ କେହି ମିଥ୍ୟା କହୁଥିଲେ, ରାମୁ ତାଙ୍କୁ ତୁରନ୍ତ ଧରି ଦେଉଥିଲା, ସତ୍ୟକୁ ପ୍ରକାଶ କରିଦେଉଥିଲା। ଗାଁରେ ଏକ ସମସ୍ୟା ଆସିଲା। ଧୀରେ ଧୀରେ ସମସ୍ତେ ରାମୁଠାରୁ ଭୟଭୀତ ହେବାକୁ ଲାଗିଲେ। ଯେଉଁମାନେ ଲୁଚିଥିବା, ଭୁଲ, ଚୋରି କିମ୍ବା ମିଥ୍ୟା କଲେ, ସେମାନଙ୍କୁ ସବୁ ଫାଶ କରିଦେଉଥିଲା ରାମୁ। ଗାଁର ସରପଞ୍ଚ ମଧ୍ୟ ଗୋଟାଏ ଦିନ ଧରା ପଡ଼ିଗଲେ, କାରଣ ସେ ଲୋକଙ୍କୁ ଠକୁଥିଲେ। ଗାଁରେ ବଡ଼ ବିପତ୍ତି ଆସିଲା। ରାମୁଙ୍କୁ ଗାଁରେ ସମସ୍ତେ ସାହାଯ୍ୟ ମାଗିଲେ। ରାମୁ ସମସ୍ତଙ୍କ ସାମ୍ନାରେ କହିଲେ, ମୁଁ ମିଥ୍ୟା କହୁନି, ମୁଁ ସତ୍ୟ କହୁଛି। ଯଦି ତୁମେ ସତ୍ୟକୁ ଭୟ କର, ତେବେ ମୋର ଦୋଷ ନାହିଁ। ଗାଁରେ କିଛି ସତ୍ୟନିଷ୍ଠ ଲୋକମାନେ ରାମୁଙ୍କୁ ସହାୟତା କଲେ। ସେମାନେ କହିଲେ, ମିଥ୍ୟାକୁ ଲୁଚିବାକୁ ଭଲ ସତ୍ୟ ସ୍ୱୀକାର କରିବାକୁ ପଡ଼ିବ। ରାମୁ ଆମକୁ ପଥ ଦେଖାଇବ। ଶେଷରେ ରହସ୍ୟ କ'ଣ ହେଲା? କେତେ କାଳ ପରେ ରାମୁ ସେ ପୁସ୍ତକଟି ଗୋଟିଏ ନୂଆ ପୃଷ୍ଠା ଦେଖିଲା। ସେଥିରେ ଲେଖା ହେଇଥିଲା, ଏହି ଶକ୍ତି ସାଧାରଣ ପାଇଁ ସବୁଦିନ ପାଇଁ ନୁହେଁ, ସମାଜର ସତ୍ୟ ରକ୍ଷା ପାଇଁ ଏଇଟା ଆବଶ୍ୟକ ପଡ଼ିଥାଏ। ତାପରେ ରାମୁ ବୁଝିଲା, ଏହି ଶକ୍ତି ତାଙ୍କର ନିଜର ସ୍ୱାର୍ଥ ପାଇଁ ନୁହେଁ, ସମସ୍ତ ମଙ୍ଗଳ ପାଇଁ ଦିଆଯାଇଥାଏ। ସେହି ଗାଁର ନୂଆ ପଥ ସୃଷ୍ଟି ହେଲା। ସତ୍ୟ ଓ ନ୍ୟାୟରେ ନୀତିପଥ ଚାଲିଲା। ଆଜି ମଧ୍ୟ ଗାଁର ଲୋକମାନେ କୁହନ୍ତି, ଯଦି ରାମୁ ସତ୍ୟକୁ ହୃଦୟରେ ରଖେ, ରାମୁ ପରି ତୁମେ ମଧ୍ୟ ଅନ୍ଧାରରୁ ଆଲୋକ ହୋଇପାରିବ।